ରାସ୍ତା ବାବଦରେ ଅନେକ ଥର ପଲ୍ଲୀସଭାଠୁ ଆରମ୍ଭ କରି ଗ୍ରାମସଭା ଲିଖିତ ଭାବେ ଅଭିଯୋଗ କରିଥିଲେ ସୁଦ୍ଧା ଏବେ ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନଥିବା ଦେଖିବାକୁ ମିଳିଛି। ଯେହେତୁ ଗାଁକୁ ରାସ୍ତା ନଥିବାରୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ, ତେଣୁ ଜଣେ ପ୍ରସୂତିଙ୍କୁ ଖଟିଆରେ ବୋହି ଆମ୍ବୁଲାନ୍ସ ଅଟକିଥିବା ସ୍ଥାନକୁ ନେଇଯାଉଥିଲେ ପରିବାର ଲୋକେ। ହେଲେ ବାଟରେ ନଦୀ ପଡ଼ାରେ ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଥିଲେ ପ୍ରସୂତି। ଘଟଣାଟି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ କିରାମ୍ବ ଗାଁର ବିନୋଦ ମୁଦୁଲିଙ୍କ ସ୍ତ୍ରୀ ସୁରେଖା ଗର୍ଭ ଯନ୍ତ୍ରଣା ଅନୁଭବ କରିଥିଲେ, ତେଣୁ ତାଙ୍କର ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଫୋନ କରିଥିଲେ। ହେଲେ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଯାଇପାରିନଥିଲା। ଗାଁ ଠାରୁ 1 କିଲୋମିଟର ଦୂରରେ ଆମ୍ବୁଲାନ୍ସଟି ଅଟକି ରହିଥିଲା। ଏହାପରେ ପରିବାର ଲୋକେ ଏକ ଖଟିଆରେ ପ୍ରସୂତିଙ୍କୁ ବୋହି ଆମ୍ବୁଲାନ୍ସ ନିକଟକୁ ନେଇଥିଲେ। ହେଲେ ଯନ୍ତ୍ରଣା ଅଧିକ ହେବାରୁ ସେ ନଦୀ ପଡ଼ାରେ ହିଁ ଶିଶୁ ପୁତ୍ରକୁ ଜନ୍ମ ଦେଇଥିଲେ। ଏହାପରେ ଆମ୍ବୁଲାନ୍ସରେ ମା ଓ ଛୁଆଙ୍କୁ ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଏମିତିକା ଗ୍ରାମରେ ବାରମ୍ବାର ଘଟଣା ଘଟୁଥିବା ଦୁଃଖ ପ୍ରକାଶ କରିଛନ୍ତି ଗ୍ରାମବାସୀ। ଆଗାମୀ ଦିନରେ ଏହି ରାସ୍ତା ଯଦି ମରାମତି ହେବ ନାହିଁ ତେବେ ଗ୍ରାମବାସୀ ପଞ୍ଚାୟତରେ ତାଲାବନ୍ଦ କରିବା ସହ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଗୁରୁତ୍ୱପୂର୍ଣ୍ଣ ସହ ଚେତାବନୀ ଦେଇଛନ୍ତି। ଲକ୍ଷ୍ମୀପୁରରୁ ତପନ ହେଲିଙ୍କ ରିପୋର୍ଟ, କାମ୍ୟା ଟିଭି।